ବିଜେପି ଗଡ଼ରେ ବିଜେଡିର ବାଜିମାତ୍। ନୟାଗଡ଼ ଭାବପୁର ବ୍ଲକ ଅଧ୍ୟକ୍ଷ ଭାବେ ନିର୍ଦ୍ୱନ୍ଦରେ ନିର୍ବାଚିତ ହୋଇଛନ୍ତି ସାବିତ୍ରୀ ପ୍ରଧାନ। ସାବିତ୍ରୀ ପ୍ରଧାନ ଅଧ୍ୟକ୍ଷ ପଦବୀ ପାଇଁ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ତାଙ୍କ ବିରୋଧରେ କେହି ନାମାଙ୍କନ ପତ୍ର ଦାଖଲ କରିନଥିଲେ, ଫଳରେ ମତଦାନ ହୋଇନଥିଲା। ନିର୍ବାଚନ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହୋଇଥିଲା। ଶାନ୍ତି ଶୃଙ୍ଖଳାରେ ଭୋଟ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ଲକ କାର୍ଯ୍ୟାଳୟର ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଥିଲା। କେବଳ ବିଜେଡି ସମର୍ଥିତ ପ୍ରାର୍ଥୀ ସାବିତ୍ରୀ ପ୍ରଧାନ ନାମାଙ୍କନ ପତ୍ର ଦାଖଲ କରିଥିଲେ। ତାଙ୍କ ପାଖରେ 16 ଜଣ ସମିତି ସଭ୍ୟ ରହିଥିବା ବେଳେ ବିରୋଧୀଙ୍କ ପାଖରେ 4 ଜଣ ସମିତି ସଭ୍ୟ ରହିଥିବା ଜଣାପଡ଼ିଛି। ଭାବପୁର ବ୍ଲକର ଅଧ୍ୟକ୍ଷ ପଦବୀଟି ମହିଳା ବର୍ଗଙ୍କ ପାଇଁ ସଂରକ୍ଷିତ ରହିଥିବାରୁ ନାମାଙ୍କନ ପତ୍ର ଦାଖଲଠାରୁ ଆରମ୍ଭ କରି ପ୍ରାର୍ଥୀପତ୍ର ଯାଞ୍ଚ ପ୍ରକ୍ରିୟା କଡ଼ାକଡ଼ି ହୋଇଥିଲା। ରାଜନୀତି ଦୃଷ୍ଟିରୁ ଭାବପୁର ବ୍ଲକ ଚର୍ଚ୍ଚାରେ ରହିଥିବା ବେଳେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଅନୁପ୍ରାଣିତ ହୋଇ ମୁଁ ରାଜନୀତିକୁ ଆସିଥିଲି। ବିଜୁ ଜନତା ଦଳ ଏପରି ଏକ ଦଳ, ଏକମାତ୍ର ଦଳ ଯିଏକି ସବୁବେଳେ ସଦାସର୍ବଦା ଲୋକଙ୍କୁ ସାଥିରେ ନେଇକି ସାଧାରଣ ଲୋକଙ୍କ ସାଥିରେ ଚାଲନ୍ତି, ଲୋକମାନଙ୍କ ସାଙ୍ଗରେ ଦୁଃଖ ସୁଖରେ ଠିଆ ହୁଅନ୍ତି। ସମସ୍ତଙ୍କ ପାଖରେ ଭାବରୁଙ୍କ ନିକଟରେ, ବାସୀଙ୍କ ନିକଟରେ ମୁଁ ଚିର ଋଣୀ। ସେବା କରିବି, ଲୋକଙ୍କର ସେବା କରିବାର କୌଣସି ବିକଳ୍ପ ନାହିଁ। ସେବା ଅନେକ ଦିଗରେ ସେବା କରିହେବ, ପଦପଦବୀରେ ନଥାଇବି କି ସେବା କରିହେବ। ଲୋକ ମାନବ ସେବା ଈଶ୍ୱରଙ୍କ ସେବା, ମୁଁ ମାନଙ୍କ ସେବା କରିବି, ଭାବରୁ ମଠରେ ସେବା କରିବାକୁ ପ୍ରତିଜ୍ଞା କରିଛି, ଆଗକୁ ବି କରିବି। ପ୍ରଧାନଙ୍କ ଅଧୀନରେ ଥିଲେ ଆପଣମାନେ ସମସ୍ତେ ଜାଣନ୍ତି, ସେ 2.5 ବର୍ଷ ହେବ ଲୋକମାନଙ୍କର ସେବା କରିଥିଲେ। ମାନ୍ୟବର ନବୀନ ପଟ୍ଟନାୟକ ତାଙ୍କ ସାଧାରଣ ନିର୍ବାଚନରେ ତାଙ୍କୁ ବିଜୁ ଜନତା ଦଳରୁ ଟିକେଟ୍ ଦେଇଥିଲେ ଲଢ଼ିବା ପାଇଁ, ତ ସେ ସମୟରେ ସେ ରେଜିଗ୍ନେସନ୍ ଦେଇଥିଲେ। ପୁଣି ଆଜି ଯେଉଁ ନିର୍ବାଚନ ହେଉଛି ପଞ୍ଚାୟତ ସମିତିରେ ପାଖାପାଖି 16 ଜଣ ସମିତି ସଭ୍ୟ ଉପସ୍ଥିତ ଥିଲେ, ସମସ୍ତଙ୍କର ଲାଗି ସାବିତ୍ରୀ ପ୍ରଧାନ ପୁଣି ଥରେ ପଞ୍ଚାୟତ ସମିତିର ଦାୟିତ୍ୱ ନିଅନ୍ତୁ। ଆଜି ତାହା ମଧ୍ୟ ହେଇଛି, ଆପଣ ଦେଖିବେ ଆମେ 16 ଜଣ ଉପସ୍ଥିତ ଅଛୁ, ବହୁତ ଶାନ୍ତି ଶୃଙ୍ଖଳାରେ ଆଜି ଭୋଟ ହେଇଛି। 16 ଜଣ ଉପସ୍ଥିତ ଥିଲୁ, 16 ଜଣ ଯାକ ଆମ ସମର୍ଥନରେ ସାବିତ୍ରୀ ପ୍ରଧାନଙ୍କ ସମର୍ଥନରେ ମତ ଦେଇଛନ୍ତି। ତେବେ ଭାବପୁର ବ୍ଲକ ଅଧ୍ୟକ୍ଷ ସାବିତ୍ରୀ ପ୍ରଧାନ ଗତ ବିଧାନସଭା ନିର୍ବାଚନରେ ବିଜେଡି ଟିକେଟ୍ରେ ପ୍ରାର୍ଥୀ ହେବା ପରେ ସେ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଥିଲେ, ତେଣୁ ଭାବପୁର ବ୍ଲକ ଅଧ୍ୟକ୍ଷ ପଦବୀଟି ଖାଲି ପଡ଼ିଥିଲା। ଭାବପୁର ବ୍ଲକରେ 20ଟି ପଞ୍ଚାୟତ ରହିଥିବା ବେଳେ ଗତ ପଞ୍ଚାୟତ ନିର୍ବାଚନରେ ବିଜେଡି ସମର୍ଥିତ 17 ଜଣ ସମିତି ସଭ୍ୟ ନିର୍ବାଚିତ ହୋଇଥିଲେ ଏବଂ ବିଜେଡି ଭାବପୁର ବ୍ଲକ ଅଧ୍ୟକ୍ଷ ଆସନ ହାସଲ କରିଥିଲା। ରାଜ୍ୟ ବିଜେପି ସରକାର ଏବଂ ଖଣ୍ଡପଡ଼ାରେ ବିଜେପି ବିଧାୟକ ନିର୍ବାଚିତ ହେବା ପରେ ରାଜନୀତି ସମୀକରଣ ବଦଳି ଯାଇଛି। ଏବେ ବିଜେଡି ପାଖରେ 16 ଜଣ ସମିତି ସଭ୍ୟ ରହିଛନ୍ତି। ନୟାଗଡ଼ରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।